ଆମେ ଆଜି ନୁହଁ, ବହୁତ ଦିନ ହେଲା ଏଇ ଦାବି କରି ଆସୁଛୁ, କିନ୍ତୁ ଏଇ ପ୍ରୋବ୍ଲେମଟା ଆଜିର ନୁହଁ। ଆଜି ଲୋକମାନେ ଜାଣିଲେ, ଯେହେତୁ ଏଇ ଦୁର୍ଗନ୍ଧଟା ସୈନିକ ସ୍କୁଲ କ୍ୟାମ୍ପସରୁ ବାହାରିଲା, କିନ୍ତୁ ଆମେ ଯେତେବେଳେ ଆମ ପିଲାମାନେ ସଫର କରୁଥିଲେ ବାରମ୍ବାର କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରିଛୁ ଯେ ଏହା ଛାତ୍ରମାନଙ୍କର ସ୍ୱାସ୍ଥ୍ୟର ହାନିକାରକ ଏବଂ ଏତେ ଦୁର୍ଗନ୍ଧ ହୁଏ ଯେ ଇଭିନ୍ ଆମର ଯେଉଁ ପ୍ରିନ୍ସିପାଲ ଅଛନ୍ତି, ସାର୍ମାନେ ଅଛନ୍ତି, ସେମାନେ ବି ବ୍ୟତିବ୍ୟସ୍ତ ହୋଇଯାଆନ୍ତି, କାରଣ ରହିବା ଭାରି କଷ୍ଟକର ହୋଇପାରେ, ସଜାଗ କରିବା ବଡ଼ କଷ୍ଟକର ହୁଏ। ତେଣୁ ଆମେ ଇଭିନ୍ ପୁରାତନ ଶାସକ ତରଫରୁ ବାରମ୍ବାର ଦାବି କରୁଛୁ ଯେ ଏହାକୁ ସ୍ଥାନାନ୍ତର କରାଯାଉ। ପ୍ରୋବ୍ଲେମଟା ଯେଉଁ ହେଉଛି ପିଲାମାନଙ୍କର, ସେମାନେ କ'ଣ ପିଲା କେତେ 8 ବର୍ଷ 10 ବର୍ଷ 15 ବର୍ଷ ପିଲାମାନେ ପାଠ ପଢ଼ୁଛନ୍ତି, ଆଉ ଏହା ଯେ ତାଙ୍କ ସ୍ୱାସ୍ଥ୍ୟର ହାନି କରିବ ଏଥିରେ କୌଣସି ସନ୍ଦେହ ନାହିଁ, ଏବଂ ବାରମ୍ବାର କହିବା ସତ୍ତ୍ୱେ ଏଇ କଥାକୁ ଆମେ ବିଭିନ୍ନ ଲୋକଙ୍କ ପାଖରୁ ପହଞ୍ଚିବା ସତ୍ତ୍ୱେ ଆମେ ତାର କିଛି ସୁଫଳ ଏପର୍ଯ୍ୟନ୍ତ ପାଇଲୁ ନାହିଁ। ଦେଖନ୍ତୁ, ଏ ସ୍କୁଲରେ ଷଷ୍ଠ ଶ୍ରେଣୀରୁ ନେଇକି କ୍ଲାସ୍ 12 ଯାଏ, କ୍ଲାସ୍ 6ରୁ କ୍ଲାସ୍ 12 ଯାଏ ପିଲା ପଢ଼ନ୍ତି, ଛୋଟ ପିଲାଠୁ ଆରମ୍ଭ କରିକି କ୍ଲାସ୍ 12 ଯାଏ ପିଲା ପଢ଼ନ୍ତି। ଆମେ ଆଜ୍ ପ୍ୟାରେଣ୍ଟସ୍, ଆଜ୍ ଓଲ୍ଡ ବୟ, ଆମେ ଏମିତି ଫେସ୍ କରିଛୁ କି ଆସିଲା ବେଳୁ ଏଠି ବହୁତ ଦୁର୍ଗନ୍ଧ ଆସୁଛି, ଯେଉଁଟାକି ଏଇଟା ତାଙ୍କର ସ୍ୱାସ୍ଥ୍ୟକୁ ବି ଆଫେକ୍ଟ କରିବ। ଆମେମାନେ ଆସୁଛୁ ଯାଉଛୁ ଅଳ୍ପ ସମୟ ପାଇଁ ଆସୁଛୁ, ସେଇଟା ଠିକ୍ ଅଛି, ବଟ୍ ଏଠି ଯେଉଁମାନେ ପର୍ମାନେଣ୍ଟ ରହୁଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ହଷ୍ଟେଲରେ ରହୁଛନ୍ତି, କ୍ଲାସ୍ କରୁଛନ୍ତି, ତାଙ୍କ ହେଲ୍ଥକୁ ଡେଫିନେଟ୍ଲି ଏଫେକ୍ଟ କରିବ। ଦ୍ୟାଟ୍ ଇଜ୍ ଏ ଭେରି ଭେରି ବ୍ୟାଡ୍ ସ୍ମେଲ୍, ବହୁତ ହି ପଞ୍ଜେଣ୍ଟ ସ୍ମେଲ୍ ଆସୁଛି, ଆଉ ଏଇଟା ସରକାରଙ୍କୁ ବାରମ୍ବାର ଆମେ ନୋଟିସ୍ ଦେଇଛୁ, ଆଉ ସରକାରଙ୍କୁ ଏଇଟା ଆମେ ରିକ୍ୱେଷ୍ଟ ବି କରୁଛୁ କି ସେ ଜଲ୍ଦି ଏହା ଉପରେ କିଛି ଆକ୍ସନ୍ ନିଅନ୍ତୁ, ବିକଜ୍ ଇଟ୍ ଇଜ୍ ଆଫେକ୍ଟିଂ ଦ ହେଲ୍ଥ ଅଫ୍ ଦ ଚିଲ୍ଡ୍ରେନ୍। ମୁଁ ସୁଭଦର୍ଶିନୀ ବେହେରା, ଆକ୍ଚୁଆଲି ମୋ ହଜବେଣ୍ଡ ଏଇଠି ମାନେ ସୈନିକ ସ୍କୁଲ ଷ୍ଟୁଡେଣ୍ଟ ଥିଲେ, ତ ଆମେ ଏଠି ପ୍ରତିବର୍ଷ ଓବିଏରେ ଆସୁ, ତ ସବୁ ବର୍ଷ ତ ଆସୁ, କିନ୍ତୁ ଆମକୁ ମାନେ ମାନେ ଏଠା ଏନ୍ଭାରମେଣ୍ଟ କାଫି ଭଲ ଲାଗେ, କିନ୍ତୁ ଏଇ ବର୍ଷଟା ମାନେ ମାନେ କାଫି ଫିଲ୍ କରୁଛୁ ଯେ ମାନେ ଚାରିପଟୁ ମାନେ ବ୍ୟାଡ୍ ସ୍ମେଲ୍ ଗୁଡ଼ାକ ସବୁ ଆସୁଛି, ଯେଉଁଟାକି ମାନେ ହେଲ୍ଥ ପାଇଁ ବି ଭଲ ନାହିଁ, ଛୁଆମାନେ ବି ରହୁଛନ୍ତି ଏଠି ତାଙ୍କ ପାଇଁ ବି ଭଲ ନାହିଁ, ତ ଏଇଟା ଯଦି କୌଣସି ମାନେ ଇଏ ପାଇଁ ଯଦି ସଫା ହେଇପାରନ୍ତା ଭଲ ଲାଗନ୍ତା ଏବେ ଜିନିଷଟା। ଫିଲ୍ କରୁଛୁ ଯେଉଁମାନେ 24 ଆୱାର ମାସ ମାସ ଧରିକି ରହୁଛନ୍ତି, ଯେଉଁ ଛୁଆମାନେ ବର୍ଷ ଧରିକି ପ୍ୟାରେଣ୍ଟସ୍ ମାନେ କାଫି ମାନେ ଏକ୍ସପେକ୍ଟ କରିକି ବି ଛାଡୁଛନ୍ତି ଛୁଆମାନଙ୍କୁ, କିଛି ଗୋଟେ ଆ ପାଇଁ ସଲ୍ୟୁସନ୍ ବାହାର କଲେ ଭଲ ହୁଅନ୍ତା। ମୁଁ ହେଉଛି ହରଦମନ ସିଂ, ଆଇ ୱାଜ ଦି ପାଷ୍ଟ ଓବିଏ ପ୍ରେସିଡେଣ୍ଟ, ଦିସ୍ ଇଜ୍ ଟୁଡେ ଆଜି ମୋର ଲାଷ୍ଟ ଦିନ, ଆଉ ଆପଣ ଏଇଟା ଯେଉଁଟା ଦେଖୁଛନ୍ତି ଯେତିକି ପିଲାମାନେ ସବୁ ଆସିଛନ୍ତି ସବୁ ଓଲ୍ଡ ବଏଜ୍, ଆଉ ଓଲ୍ଡ ବଏଜ୍ ଇଜ୍ ଭେରି ୱେଲ୍ ଆସୋସିଏଟେଡ୍ ୱିଥ୍ ଦି ସ୍କୁଲ, ତ ଆମମାନଙ୍କୁ ବିକଜ୍ ଅଫ୍ ଦ୍ୟାଟ୍ ଆସୋସିଏସନ୍ ସୋ ଆମକୁ ସବୁବେଳେ ଗୋଟେ ଡିମାଣ୍ଡ ରିଗାର୍ଡିଂ ଦିସ୍, ଯେଉଁ ଗନ୍ଧଟା ଆସୁଛି ଆମର ବାଉଣ୍ଡ୍ରି ୱାଲ୍ ସାଙ୍ଗରେ ଲାଗିକି, କିନ୍ତୁ ଆମେ ତ ଗୋଟେ ସୈନିକ ସ୍କୁଲ, ଯେତେବେଳେ ସୈନିକ ଲାଗିଯାଉଛି ଆମେ ତ ଇଏ ଭଳିଆ କିଛି କରିପାରିବୁନି, ୱି କ୍ୟାନ୍ ଓନ୍ଲି ଆମେ ଖାଲି ରିକ୍ୱେଷ୍ଟ କରିପାରିବୁ, ଆଉ ରିକ୍ୱେଷ୍ଟ କରୁଛୁ ବି, ବହୁତ ସପୋର୍ଟ ବି କରୁଛନ୍ତି, ବଟ୍ ବହୁତ କାମଟା ସ୍ଲୋ ହେଉଛି, ଆଉ ଏଠି ପିଲାମାନେ ପଢ଼ୁଛନ୍ତି, ଝିଅମାନେ ବି ପଢ଼ୁଛନ୍ତି, ଆଉ ଗୋଟେ କଥା ଖାଲି କହିବାକୁ ଚାହୁଁଛି, ଯେଉଁଟା ଟିକେ ଯଦି ଜାଗାରେ ପହଞ୍ଚିଲେ ସେମାନଙ୍କୁ ଟିକେ ବାଧିବ, ଯେ ମୁଁ ଗୋଟେ ଦିନ ଆଡମିସନ ବେଳକୁ ମୁଁ ଏଠି ଥିଲି, ତ ପ୍ୟାରେଣ୍ଟ ଗୋଟେ ଆସିଥିଲେ ତା ପୁଅକୁ ନେଇକି ଆଡମିସନ କଥା ବୁଝିବା ପାଇଁ, ସେ ସ୍ମେଲଟା ଦେଖିକି ସେ କହିଲେ ନା ମୁଁ ଏଠି ପଢ଼େଇବିନି, ଦିସ୍ ଇଜ୍ ଏ ଫ୍ୟାକ୍ଟ। ଏଇଟାକୁ ଆମେ ତାକୁ ବୁଝେଇଲୁ ଯେ ବାଇ ଦ ଟାଇମ୍ ତୁମ ପିଲା ଆସିଲା ବେଳକୁ ଚାଲିଯିବ, ନାଇଁ ସାର୍ ଇଏ ଯେଉଁ ଗନ୍ଧ ହେଉଛି ଇ ୱାଜ୍ ଫ୍ରମ୍ ଆଉଟସାଇଡ୍, ସେ ଉତ୍ତରାଖଣ୍ଡର ପିଲା ଏଠି ମାନେ ଏଠି ତାଙ୍କର ଇଏ ହେଇଥିଲା, ସୋ ଦ୍ୟାଟ୍ ଇଜ୍ ୱାନ୍ ମେଜର ପ୍ରୋବ୍ଲେମ୍ ଆମକୁ ସେଇଟା ହେଉଛି। ଏଇନେ ଗୋଟେ ଆପଣମାନଙ୍କ ମାଧ୍ୟମରେ ମିଡ଼ିଆ ମାଧ୍ୟମରେ ଯଦି ୟାଦ ଦେଖନ୍ତୁ କାହା ସାଙ୍ଗରେ ଆଗେନ୍ଷ୍ଟ ନାହିଁ କି ଫର୍ ନାହିଁ କିଛି ନାହିଁ, ଇଟ୍ ଇଜ୍ ଭେରି ମାନେ ଆମେ ଖାଲି କହିବା କଥା ଯେ ଗୋଟେ ଜିନିଷକୁ ୱାର୍ ଫୁଟିଂରେ କରିବା କଥା, ୱାର୍ ଫୁଟିଂରେ ଆପଣ ଏତେ ବଡ଼ ବଡ଼ ପ୍ରୋଜେକ୍ଟ କହୁଛନ୍ତି, ଅମକ କରୁଛନ୍ତି, ସେଇଟା କରୁଛନ୍ତି, ଏଇଟା କାହିଁକି ୱାର୍ ଫୁଟିଂରେ ହେଇପାରିବନି, ଦ୍ୟାଟ୍ ଇଜ୍ ଆମର ଲାଷ୍ଟ ଆଣ୍ଡ ଦି ଓନ୍ଲି ମାନେ ରିକ୍ୱେଷ୍ଟ ଟୁ ଦି ଗଭର୍ଣ୍ଣମେଣ୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।